ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ଯଦି ପ୍ରଥମ କରି ଆସୁଥିବେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ତ ନିଶ୍ଚିତ କରିବେ। କାହିଁକିନା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲାବେଳକୁ ଭିଡ଼ିଓ କରିବାକୁ ବହୁତ ଆଗ୍ରହ ବଢ଼ୁଛି। ସାଙ୍ଗମାନେ, ଆଜିକାଲି ଝିଅମାନେ ଯେତେବେଳେ ଗୋଟେ ଚାକିରି କରିବାକୁ ଯାଉଛନ୍ତି ବା ଚାକିରିଟେ କରିଦେଲା ବେଳକୁ ସେମାନେ ଭାବୁଛନ୍ତି, ଆମେ ଏବେ ସ୍ୱାଧୀନ ପାଇଗଲୁ, ଆମକୁ ଆଉ କେହି କିଛି କହିପାରିବେନି, ଆମର ଇଚ୍ଛା ଯାହା ହେବ ଆମେ କରିବୁ, ଯେଉଁଠି ଯିବୁ ସେଠି ବୁଲିବୁ, ଯାହା ଇଚ୍ଛା ଖାଇବୁ, ଯେତେବେଳେ ଇଚ୍ଛା ହେବ ଯାହା ଆମେ ଖର୍ଚ୍ଚ କରିବୁ। କିନ୍ତୁ ଠିକ୍ ସେହି କ୍ଷେତ୍ରରେ ଯେତେବେଳେ ପୁଅଟିଏ ରୋଜଗାର କରିବାକୁ ଯାଉଛି ବାହାରକୁ, ତା ମନରେ କେତେ କଷ୍ଟ। ସେ ସବୁବେଳେ ଚିନ୍ତା କରୁଥିବ, କେମିତି ରୋଜଗାର କଲେ ମୁଁ ଘରକୁ ପଠେଇବି, ମୋ ବାପା ମା' ଭଲରେ ରହିବେ, ମେଡ଼ିସିନ ଖର୍ଚ୍ଚ, ଯଦି ସାନ ଭାଇ ଭଉଣୀ ଥିବେ ତାଙ୍କର ଜିମେଦାର। କିନ୍ତୁ ତାଙ୍କ କଷ୍ଟଟାକୁ ସେ ଆଉ ସେୟାର କରିପାରନ୍ତିନି, ତାଙ୍କ ଅନ୍ତର ଭିତରେ ଚାପି ରଖନ୍ତି। ଠିକ୍ ସେହିଭଳି ପରସ୍ପର ଦୁଇ ଜଣ, ପୁଅଟିଏ ହଉ ବା ଝିଅଟିଏ ହଉ, ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି ଇନକମ୍ କରୁଛନ୍ତି, ଆପଣମାନେ ବାପା ମାଆଙ୍କୁ ସେଭ୍ କରନ୍ତୁ ବା ହେଲ୍ପ କରନ୍ତୁ ଆଉ ନିଜକୁ ଦେଖନ୍ତୁ। କିଛି ପୁଅମାନେ ବି ଅଛନ୍ତି, ରୋଜଗାର କଲାବେଳକୁ ବାପା ମାଆଙ୍କୁ ଆଉ ଚାହୁଁନାହାନ୍ତି। ଓଲଟି କହୁଛନ୍ତି, ତୁମେମାନେ ଆମ ପାଇଁ କ'ଣ କରିଛ? ଜନ୍ମ ତ କରିଛ, ତୁମ କର୍ତ୍ତବ୍ୟ ତୁମେ କରିଛ, ଠିକ୍ ଯେମିତି ଅନ୍ୟ ବାପା ମାଆ ମାନେ ପିଲାମାନଙ୍କ ପାଇଁ କରୁଛନ୍ତି, ଆମ ପାଇଁ ଆପଣମାନେ କିଛି ଅଧିକା କରିନାହାନ୍ତି। ଏମିତି ଭାଇ ଭଉଣୀମାନେ ଯିଏ କହୁଛନ୍ତି, ମୋର ରିକ୍ୱେଷ୍ଟ ସେମାନଙ୍କୁ, କିଛି ନ କଲେ ନା ନାହିଁ, ଆପଣମାନଙ୍କୁ ଜନ୍ମ ଦେଇକି ଦୁନିଆକୁ ଦେଖେଇଛନ୍ତି। ଆଉ ଛୋଟରୁ ବଡ଼ ହେବା ପାଇଁ କେତେ କଷ୍ଟ, ସେ ବାପା ମା' ହିଁ ଜାଣିଥିବେ। କାହା ବାପା ମୂଲ ଲାଗିଥିବ ତ କାହା ବାପା ଚାକିରି କରିଥିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ସେମ୍ କଷ୍ଟ ସବୁ ମାଆମାନଙ୍କୁ। ଗୋଟେ ଛୁଆ ଜନ୍ମ କଲାବେଳେ ଗୋଟେ ଗରିବ ମାଆକୁ ଯେତିକି କଷ୍ଟ ହୁଏ, ଗୋଟେ ଧନୀ ମାଆକୁ ଠିକ୍ ସେତିକି କଷ୍ଟ ହିଁ ହୁଏ। ଆଉ ମୋର ଅନୁରୋଧ, ମା' ବାପାଙ୍କୁ କେହି କଷ୍ଟ ଦିଅନି। କାହିଁକିନା ମା' ବାପାଙ୍କୁ କଷ୍ଟ ହେଲେ ସେ ତ କାହାକୁ କହିପାରନ୍ତିନି କି ସହିପାରନ୍ତିନି, ଭିତରେ ଭିତରେ ସେମାନେ ଦୁର୍ବଳ ହେଇଯାଆନ୍ତି। ଜୟ ଜଗନ୍ନାଥ, ନମସ୍କାର।